ଜୟ ଶ୍ରୀକୃଷ୍ଣ। ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୀତା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଜନ୍ମାଷ୍ଟମୀ ସ୍ପେଶିଆଲ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭୋଗ ରେସିପି। ଏହି ଭୋଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ନଡ଼ିଆ ନେଇଛି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ବି ନେଇପାରିବେ। ପ୍ରଥମେ ନଡ଼ିଆର ସବୁ ଚୋପା ଛଡ଼େଇ ତାକୁ ଏମିତି ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା। ଦେଖ, ନଡ଼ିଆ ଆମେ ଗ୍ରେଟ୍ ହେଇସାରିଛି। ତାପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ସେ କଡ଼େଇରେ 2 ଚାମଚ ଗୁଆ ଘିଅ ପକାଇବା। ଘିଅ ଗରମ ହେଇସାରିଲା ପରେ ଆମେ ସେଥିରେ ପକାଇବା ପ୍ରଥମେ ବାଦାମ। ବାଦାମ କିଛି ସମୟ ଭାଜିଲା ପରେ ସେଥିରେ କାଜୁକୁ ପକାଇବା। କାଜୁ ବାଦାମ ଭଜା ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିଦେବା। ଏବେ କିସମିସକୁ ପକାଇକି ତାକୁ କିଛି ସମୟ ଭାଜିବା। ଆଉ କିସମିସ୍ ଭଜା ହେଇସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। କାଜୁ ବାଦାମ ସହିତ ତାକୁ ଆମେ ମିଶାଇବାନି। ପୁଣି ସେଥିରେ ଗୋଟେ ଗିନା ମଖାନାକୁ ଆମେ କ୍ରିସ୍ପି ହେବା ଯାଏ ଭାଜିବା। ସବୁତକ ଡ୍ରାଏ ଫ୍ରୁଟ୍ସ ଭଜା ହେଇଗଲା। ଏବେ କୋରା ଯାଇଥିବା ନଡ଼ିଆକୁ କଡ଼େଇରେ ପକାଇ ତାକୁ 3ରୁ 4 ମିନିଟ୍ ଯାଏ ଫ୍ରାଏ କରିବା। ନଡ଼ିଆ ବି ଆମର ଫ୍ରାଏ ହେଇସାରିଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମର ସବୁତକ ଡ୍ରାଏ ଫ୍ରୁଟ୍ସ ବି ଥଣ୍ଡା ହେଇସାରିଛି। ଏବେ ତାକୁ ତା'ର ଗୋଟେ ଆମେ ଖଦଡ଼ା ପାଉଡ଼ର ବନେଇ ନେବା। ପାଉଡ଼ରକୁ ଆମେ ଚିକ୍କଣ କରିବାନି। ଆଉ ଏ ପାଉଡ଼ରକୁ ଆମେ ଭଜା ଯାଇଥିବା ନଡ଼ିଆ ସହିତ ମିଶାଇ ଦେବା। କଡ଼େଇରେ ଗୋଟେ ଚାମଚ ଘିଅ ଦେଇକି ପ୍ରଥମେ ସେଥିରେ ଚାରମଗଜକୁ ଭାଜିଦେବା। ଆପଣ ଚାହିଁଲେ ଚାରମଗଜ ସହିତ ପୋସ୍ତକ ବି ମିଶାଇ ପାରିବେ। ପୁଣି ଏଥିରେ ଗୋଟେ ବଲ୍ ଗୁଡ଼ ଦେଇକି ଗୁଡ଼କୁ ପାଗ କରିନେବା। ଗୁଡ଼ ପାଗ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଭଜା ଯାଇଥିବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ତା ସହିତ କିସମିସକୁ ବି ଆମେ ମିଶାଇବା। ଆଉ ୟାକୁ 3ରୁ 4 ମିନିଟ୍ ଯାଏ ଏମିତି କଡ଼େଇରେ ଗୋଳେଇ ଦେବା। ସବୁତକ ମିଶି ସାରିଲା ପରେ ପୁଣି ଏଥିରେ ଆମେ ଦେଇଦେବା କିଛି ଅଳେଇଚ ପାଉଡ଼ର। ଆପଣ ଚାହିଁଲେ ଆପଣ ପସନ୍ଦ ହିସାବରେ କିଛି ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ପୁଣି ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା ଭଲ ଫ୍ଲେଭର୍ ପାଇଁ। ଆଉ ସବୁତକ ପାଗ ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍ କିଛି ଘିଅ ଏମିତି ଦେଇକି ପାଗ ହେଇଥିବା ଏଇସବୁ ମିଶ୍ରଣକୁ ଏଥିରେ ଆମେ ସ୍ପ୍ରେଡ଼୍ କରିଦେବା। ଆଉ ତାକୁ ଗୋଟେ ଗୋଟେ ସ୍ପୁନ୍ ସହିତ ଏମିତି ଉପରୁ ଏମିତି ସ୍ପ୍ରେଡ଼୍ କରିଦେବା। ଏହି ପ୍ରସାଦକୁ ଆହୁରି ଟେଷ୍ଟି ବନାଇବା ପାଇଁ ଆହୁରି ଉପରେ ଆମେ ଦେଇଦେବା ଛୋଟ ଛୋଟ କଟା ଯାଇଥିବା ନଡ଼ିଆ। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ଉପରେ ଦେଇପାରିବେ, ଯେପରିକି ପିସ୍ତା, ପମ୍ପକିନ୍ ସିଡ଼୍ସ। ଏସବୁ ପକାଇଲେ ଦେଖିବାକୁ ଆହୁରି ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।